ଆଜି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ମୁଁ ଆଜି ବିନା ପିଆଜ ରସୁଣରେ ଏକ ମିଶାମିଶି ଡାଲି ଓ ପରିବାରେ ଖେଚୁଡ଼ି ବନାଉଛି। ମାର୍ଗଶିର ମାସ ଆସୁଛି, ଆପଣମାନେ ଏହାକୁ ଗୁରୁବାରେ କିମ୍ବା ଯେକୌଣସି ପୂଜା ପର୍ବରେ ବନେଇ ଖାଇପାରିବେ। ଆସନ୍ତୁ ବର୍ତ୍ତମାନ ଖେଚୁଡ଼ି ବନାଇବା ଶିଖିବା। ସେଥିପାଇଁ ଆମେ ପ୍ରଥମେ ଚାଉଳ ନେବା। ଚାଉଳ 2 ଗିନା ନେଇଛି ମୁଁ। ସେଥିରେ ମିକ୍ସ ଡାଲି 1 ଗିନା ପକାଉଛି। ଡାଲିରେ ମୁଁ ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି ଆଉ ବିରି ଡାଲିକୁ ମିଶାଇକି ନେଇଛି। ଆପଣମାନେ ଚାହିଁଲେ ଅଲଗା ଡାଲି ବି ମିଶାଇ ପାରିବେ। ଏହାକୁ ଏବେ ଆମେ ଭଲ ଭାବରେ ଧୋଇଦେବା। ଧୋଇକି ପାଣିରେ ଟିକେ ସମୟ ପାଇଁ ଭିଜେଇ ଦେବା। 10 ମିନିଟ୍ ପାଇଁ ଏହାକୁ ଭିଜେଇ ଦେବା। ବର୍ତ୍ତମାନ ଗ୍ୟାସ୍ରେ ଗୋଟେ ପାଣି ନେଇକି ମୁଁ ହାଣ୍ଡି ବସେଇଛି। ସେଇ ପାଣିରେ କିଛି ଲୁଣ ପକାଇଲି, ହଳଦୀ ଗୁଣ୍ଡ ପକାଇଲି। ବର୍ତ୍ତମାନ ସେଇଥିରେ ମୁଁ ଯେଉଁ ଚାଉଳ ଡାଲି ଭିଜେଇ ରଖିଥିଲି ତାକୁ ପକାଇଦେଲି। ବର୍ତ୍ତମାନ ଏହାକୁ କଭର୍ ଲଗେଇକି ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିବା ଷ୍ଟାର୍ଟ ହେଲେ ଗ୍ୟାସ୍ ଆଞ୍ଚ ଟିକେ କମେଇଦେବା। ଡାଲି ଚାଉଳ ସିଝିବା ଭିତରେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ପରିବା ସବୁ ଭାଜିବା ଗୋଟେ ଗୋଟେ କରିକି। ପ୍ରଥମେ ତେଲ ପକାଇଲି। ତେଲ ଗରମ ହେଇଗଲେ ଫୁଲକୋବି ଯେଉଁ କାଟିକି ରଖିଛି ତାକୁ ଭାଜୁଛି। ଫୁଲକୋବି ଟିକେ ସିଝିବା ପାଇଁ ମୁଁ ଗୋଟେ କଭର୍ ଦେଇଦେଲି। କିଛି ସମୟ ପରେ କଭର୍ ଖୋଲିଲି। ସେଥିରେ ଗାଜର ଯେଉଁ କାଟିକି ରଖିଥିଲି ତାକୁ ପକାଉଛି, ବିନ୍ ପକାଉଛି। ବିନ୍ ପକାଇକି ଏହାକୁ ଏବେ ଭାଜିବା। ଟିକେ ସମୟ ଭାଜି ସାରିଲା ପରେ ତାକୁ ଗୋଟେ କଭର୍ ଦେଇଦେବା ସିଝିବା ପାଇଁ। 2 ମିନିଟ୍ ପରେ କଭର୍ ଖୋଲିବା। କଭର୍ ଖୋଲିକି ଭଜାକୁ ଥରେ ଓଲଟେଇ ଦେବା। ସେଥିରେ ବର୍ତ୍ତମାନ ମୁଁ ବିଟ୍ କାଟିକି ରଖିଥିଲି ତାକୁ ପକାଉଛି। ବିଟ୍ ପକାଇ ସାରିକି ଏବେ ବର୍ତ୍ତମାନ ଭାଜିଦେବି। ଏହାକୁ ଟିକେ ହାଲକା ଲାଲ ହେବା ପର୍ଯ୍ୟନ୍ତ ସବୁ ଭାଜିଦେବା। ପରିବା ବି ସେ ଭିତରେ ସିଝିଯିବ। ପୁରା ସିଝେଇବାନି, ନହେଲେ ଖେଚୁଡ଼ିରେ ଘାଣ୍ଟିଯିବ ସବୁ ପରିବା। ବର୍ତ୍ତମାନ ଏହାକୁ ଗୋଟେ ସାଇଡ଼୍ରେ ରଖିଦେବା କଭର୍ ଲଗେଇକି। ବର୍ତ୍ତମାନ ଭାତ କେତେ ବାଟ ହେଲାଣି ଦେଖିବା। ମୁହଁ କଭର୍ ଖୋଲିବା। ଭାତ ଭଲ ଭାବରେ ଫୁଟୁଛି ଦେଖ। ଉପରେ ଯେଉଁ ଫେଣ ହେଇଛି ଏ ଫେଣ ଗୁଡ଼ା କାଢ଼ିଦେବା। ବର୍ତ୍ତମାନ ଡାଲି ଚାଉଳ 50% ସିଝିଗଲାଣି। ସେଇ ସମୟରେ ଆମେ ଯେଉଁ ପରିବା ଭାଜି ରଖିଥିଲୁ ତାକୁ ପକାଇବା। ପରିବା ସବୁ ପକାଇ ସାରି ସବୁ ଭଲ ଭାବରେ ଏହାକୁ ଗୋଳେଇ ଦେବା। ଏହାକୁ ବର୍ତ୍ତମାନ ଆଉ ଟିକେ ସିଝିବା ପାଇଁ ଛାଡ଼ିବା। ଏବେ ଆଉ କଭର୍ ଲଗାଇବାନି, କଭର୍ ଲଗାଇଲେ ଉତୁରି ପଡ଼ିବ। ଦେଖନ୍ତୁ ଖେଚୁଡ଼ି ପୁରାପୁରି ସିଝିଗଲାଣି। ଖେଚୁଡ଼ିରେ ଛୁଙ୍କ ଦେବା ପାଇଁ ସେ ଯେଉଁ କଡ଼େଇରେ ପରିବା ଭାଜିଥିଲି ସେଇ କଡ଼େଇ ବସେଇଲି। ସେଥିରେ ଅଳ୍ପ ତେଲ ପକାଇଲି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଜିରା ଫୁଟାଉଛି। 2ଟା ଶୁଖିଲା ଲଙ୍କା ପକାଇଲି। ଅଦାକୁ ମୁଁ କରିକି ରଖିଥିଲି, 1 ଚାମଚର ଅଦା କୋରା, କିଛି ଭୃଷୁଙ୍ଗା ପତ୍ର ତାକୁ ପକାଇଲି। ବର୍ତ୍ତମାନ ଏହାକୁ ଭାଜିବା। ଅଳ୍ପ ସମୟ ଭାଜି ସାରିଲା ପରେ କଲର୍ ଆସିବ ବୋଲି ଭଲ ସେଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ପକାଉଛି। ଏହାକୁ ଏବେ ଭଲ ଭାବରେ ଗୋଳେଇ ଦେଉଛି। ବର୍ତ୍ତମାନ ସେଥିରେ 2 ଚାମଚ ଘିଅ ପକାଉଛି, ଗାଈ ଘିଅ। ଘିଅ ପ୍ରଥମେ ପକାଇଥିଲେ ପୋଡ଼ି ଯାଇଥାନ୍ତା, ସେଥିପାଇଁ ପଛରେ ପକାଉଛି, ଭଲ ବାସ୍ନା ରହିବ। ଘିଅ ମସଲାକୁ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଗୋଳେଇ ଦେଇ ଯେଉଁ ଖେଚୁଡ଼ିରେ ଏବେ ଛୁଙ୍କକୁ ପକାଇବା। ପକାଇ ଗୋଳେଇ ଦେବା। ଆଉ ଏକୁ ବାସ୍ନା ନ ଯିବା ପାଇଁ ଉପରେ ଗୋଟେ କଭର୍ ଲଗାଇଦେବା। ଅଧଘଣ୍ଟା ପରେ ମୁଁ ଏହାକୁ ଖୋଲିକି ଦେଖୁଛି। ଦେଖନ୍ତୁ ଏବେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ବର୍ତ୍ତମାନ ଖାଇବା ପାଇଁ ଏହା ପ୍ରସ୍ତୁତ। ଆପଣଙ୍କୁ ଏ ଖେଚୁଡ଼ିଟି ଭଲ ଲାଗିଥିଲେ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।